ତେବେ ଆସନ୍ତୁ ଡେରି ନକରି ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଶିଷ୍ଟ ସାହିତ୍ୟ ଅନେକ କେଉଁ ସାହିତ୍ୟ ନାମରେ ପରିଚିତ ଅଟେ ଅପସନ୍ ରହିଛି ଗ୍ରାମ୍ୟ ସାହିତ୍ୟ ବିଦଗ୍ଧ ସାହିତ୍ୟ ପ୍ରାଚୀନ ସାହିତ୍ୟ ନା ଲୋକ ସାହିତ୍ୟ ଏହାର ସଠିକ ଉତ୍ତର କ'ଣ ହେବ ସଠିକ ଉତ୍ତରଟି ହେବ ବିଦଗ୍ଧ ସାହିତ୍ୟ ଏ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଶିବଙ୍କ ବ୍ୟତୀତ ଛଉ ନାଚରେ କେଉଁ ପୂଜାର ବ୍ୟବସ୍ଥା ରହିଛି ଅପସନ୍ ରହିଛି ପାର୍ବତୀ ପାଉଡ଼ି ଲକ୍ଷ୍ମୀ ଗାୟତ୍ରୀ ଏହାର ସଠିକ ଉତ୍ତରଟି ହେବ ପାଉଡ଼ି ଶିବଙ୍କ ବ୍ୟତୀତ ପାଉଡ଼ି ପୂଜାର ବ୍ୟବସ୍ଥା ରହିଛି ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ କେଉଁ ପୁରାଣର ଉତ୍ତରଖଣ୍ଡରେ ପୁରାଣମାନଙ୍କୁ ସାତ୍ତ୍ୱିକ ରାଜସ ଓ ତାମସ ଏହିପରି ଭାବରେ ବିଭାଜନ କରାଯାଇଛି ଅପସନ୍ ରହିଛି ଅଗ୍ନିପୁରାଣ ପଦ୍ମପୁରାଣ ନୃସିଂହ ପୁରାଣ ନା ନାରଦ ପୁରାଣ ଷଠି କୃତଟି ହେବ ପଦ୍ମପୁରାଣ ଏଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ପଦ୍ମପୁରାଣର ରଚୟିତା କିଏ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା ଶାଳା ମହାଭାରତ ଉପରେ ରଚିତ ସମାଲୋଚନା ପୁସ୍ତକଟିର ନାମ କ'ଣ ଅପସନ୍ ରହିଛି ସାହି ମହାଭାରତ ଛାନ୍ଦ ମହାଭାରତ ଶ୍ରୀ ଭାରତ ଦର୍ପଣ ନା ଟିକା ମହାଭାରତ ସଠିକ ଉତ୍ତର ହେବ ଶ୍ରୀ ଭାରତ ଦର୍ପଣ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦାନ୍ତେଣ ବିଦାରିଣ କାଢ଼ନ୍ତି କାହାର ଭୁକୁ ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରୋଗ୍ୟକୁ ଏହି ପଙ୍କିତିଟି କେଉଁ ଗ୍ରନ୍ଥରେ ରହିଛି ଅପସନ୍ ରହିଛି ମହାଭାରତ ରାମାୟଣ ଚଣ୍ଡି ପୁରାଣ ନା ଲକ୍ଷ୍ମୀପୁରାଣ ଏହି ପଙ୍କକ୍ତିଟି ଚଣ୍ଡି ପୁରାଣରେ ରହିଛି ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ ମହାକାବ୍ୟର ନାମ କ'ଣ ଅପସନ୍ ରହିଛି ପ୍ରାକୃତ ସର୍ବସ୍ୱ ରତ୍ନ ମଞ୍ଜରୀ ଦଶଗ୍ରୀବ ବଧ ନା ପ୍ରେମ ମଞ୍ଜରୀ ଏହାର ସଠିକ୍ କୃତଟି ହେବ ଦଶଗ୍ରୀବ ବଧ ପରବର୍ତ୍ତୀ ପ୍ରଶ୍ନ ମୃତ୍ୟୁଞ୍ଜୟ ରଥଙ୍କ ରଚନା କ'ଣଟେ ଅପସନ୍ ରହିଛି ସାରଳା ଚରିତ ମହାକବି ସାରଳା ଦାସ ଶ୍ରୀ ଭାରତ ଦର୍ପଣ ଶଳା ସାହିତ୍ୟ ପରିକ୍ରମା ମୃତ୍ୟୁଞ୍ଜୟ ରଥଙ୍କ ରଚନା ହେଉଛି ସାରଳା ଚରିତ ଏଠି ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ଛାଡ଼ୁଛି ଯେ ମହାକବି ଶାଳା ଦାସ ଆଉ ଶାଳା ସାହିତ୍ୟ ପରିକ୍ରମା ଏହି ଦୁଇଟିର ଲେଖକ କିଏ ଯଦି କିଏ ଜାଣିଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ପରବର୍ତ୍ତୀ ପ୍ରଶ୍ନ ରୁଦ୍ର ସୁଧନନ୍ତି ଗ୍ରନ୍ଥର ନାୟକ କିଏ ଅପସନ୍ ରହିଛି ଅଭିନବ ଚୈତନ୍ୟ ଅନଙ୍ଗ ପଦ୍ମାକର ପ୍ରଭାକର ଯୋଗୀ କାମାନନ୍ଦ ଏହାର ସଠିକ ଉତ୍ତର ହେଉଛି ଅଭିନବ ଚୈତନ୍ୟ ପରବର୍ତ୍ତୀ ପ୍ରଶ୍ନ ନାଥ ଧର୍ମ ଏକ କି ପ୍ରକାର ଧର୍ମ ଅପସନ୍ ରହିଛି ଯୋଗ ଭିତ୍ତିକ ଧର୍ମ ନାରୀଭିତ୍ତିକ ବିଷ୍ଣୁ ନା ମହିମା সঠিক উত্তরটি হব নাথ ধর্ম এক যোগভিত্তিক ধর্ম পরবর্তী প্রশ্ন চর্যা গীতি কোশবৃত্তি গ্রন্থর স্রষ্টা কে অপশন রয়েছে মুনি দত্ত রাজদত্ত দেবদত্ত না প্রিয় দত্ত চর্যা গীতি কোশবৃত্তি গ্রন্থর স্রষ্টা হচ্ছেন মুনি দত্ত পরবর্তী প্রশ্ন আশ্চর্য চর্যাচয় গ্রন্থর স্রষ্টা কি ଅପସନ୍ ରହିଛି ବଂଶୀଧର ମହାନ୍ତି କରୁଣାକର କର ନବୀନ କୁମାର ସାହୁ ଜୟକାନ୍ତ ମିଶ୍ର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ସ୍ରଷ୍ଟ ହେଉଛନ୍ତି କରୁଣାକର କର ପରବର୍ତ୍ତୀ ପ୍ରଶ୍ନ ଆର୍ତ୍ତଭଲ୍ଲାଭ ମହାନ୍ତିଙ୍କ ସମ୍ପାଦିତ ମାଦଳାପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ ଅପସନ୍ ରହିଛି ଉଣେଇଶହ ଚାଳିଶ ଉଣେଇଶହ ତିରିଶ ଉଣେଇଶହ କୋଡ଼ିଏ ନା ଉଣେଇଶହ ଦଶ ଆର୍ତବଲ୍ଲଭ ମହାନ୍ତିଙ୍କୁ ସମ୍ପାଦିତ ମାଦଳା ପାଞ୍ଜିର ପ୍ରକାଶ କାଳ ହେଉଛି ଉଣେଇଶହ ଚାଳିଶ ପରବର୍ତ୍ତୀ ପ୍ରଶ୍ନ କେଉଁଟି ଓଡ଼ିଆ ସାହିତ୍ୟର ଛନ୍ଦବଦ୍ଧ କାବ୍ୟ ଅପସନ୍ ରହିଛି ରାମବିବାହ ପରିମଳା ରହସ୍ୟ ମଞ୍ଜରୀ ଚୈତନ୍ୟ ବିଳାସିକ ଉତ୍ତରଟି ହେବ ଅର୍ଜୁନ ଦାସଙ୍କ ରାମ ବିବାହ ରାମବିବାହ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବୋଧ କାବ୍ୟ ପରବର୍ତ୍ତୀ ପ୍ରଶ୍ନ ମୟୂରଚନ୍ଦ୍ରିକା ଗ୍ରନ୍ଥର ସ୍ରଷ୍ଟା କିଏ ଚାନ୍ଦ ଦାସ ଶ୍ରୀହରି ଦାସ ଜଗନ୍ନାଥ ମିଶ୍ର ନା ବିଷ୍ଣୁ ଦାସ ମୟୂରଚନ୍ଦ୍ରିକା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଶ୍ରୀହରି ଦାସ ପରବର୍ତ୍ତୀ ପ୍ରଶ୍ନ ରସକୋଲାଳ କାବ୍ୟ ଆରମ୍ଭରେ କାହାର ବନ୍ଦନା ରହିଛି ଅପସନ୍ ରହିଛି ଶ୍ରୀଜଗନ୍ନାଥ ରାମଚନ୍ଦ୍ର ଶ୍ରୀକୃଷ୍ଣ ନା ଦୁର୍ଗା ଏହାର ସଠିକ ଉତ୍ତର ହେବ ଶ୍ରୀଜଗନ୍ନାଥ ପରବର୍ତ୍ତୀ ପ୍ରଶ୍ନ ପଦାବଳି ସାହିତ୍ୟର ପ୍ରାଥମିକ ଧର୍ମ କ'ଣ ଅପସନ୍ ରହିଛି ପ୍ରକାର୍ଯ୍ୟ ଭାବସାର ସାଙ୍ଗୀତିକତା ନା ଉପରୋକ୍ତ କେଉଁଠି ନୁହେଁ পদাবলী সাথমিক ধর্ম হচ্ছে সাঙ্গীতিকতা পরবর্তী প্রশ্ন মল্লিমা শ্যামক দেবী মন তোষিবি পদাবলী রচয়িতা কি অপশন রয়েছে বনমাড়ী সূর্যমানি চৌ পটনা কেশব পট্টনাক না উপেন্দ্র ভঞ্জ এই প্রসিদ্ধ পদাবলী স্রষ্ট হচ্ছেন ভঞ্জ ପରବର୍ତ୍ତୀ ପ୍ରଶ୍ନ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ୍ ଏହା କିଏ କହିଛନ୍ତି ବିଦ୍ୟାଧର ରାଜଶେଖର ବାଣଭଟ୍ଟ ନା ପଣ୍ଡିତ ରାଜ ଜଗନ୍ନାଥ ଏହି ଉକ୍ତିଟି ହେଉଛି ପଣ୍ଡିତ ରାଜ ଜଗନ୍ନାଥଙ୍କର ପରବର୍ତ୍ତୀ ପ୍ରଶ୍ନ ଭଞ୍ଜିଆ କାବ୍ୟ ଭାବନା କାହାର ରଚନା অপচন ৰনোদ কানুন গো সৰ্বেশ্বৰ দাসন কুমাৰ ভট্টাচাৰ্য বেণীমাধৱ পাঢ়ী ভঞ্জীয় কাৱ্য ভাৱনা গ্ৰন্থৰ সষ্টীমাধৱ পাঢ়ী পৰৱৰ্তী প্ৰশ্ন শোভাৱতী কাৱ্যৰ কবি কি অপশন ৰ কেতকী নায়ক আৰ্টবল্ল মাহী ପୁରୁଷୋତ୍ତମ ମାନ୍ଧାତା ନା ନୀଳମଣି ମିଶ୍ର ସଭାପତି କାବ୍ୟର ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ମାନ୍ଧାତା ପରବର୍ତ୍ତୀ ପ୍ରଶ୍ନ କୌଶଳ କଳାମଣ୍ଡଳ ଆନୁକୂଲ୍ୟରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା ଅପସନ୍ ରହିଛି ଉତ୍କଳ ସାହିତ୍ୟ ଚତୁରଙ୍ଗ ଶଙ୍ଖ ନା ଉତ୍କଳ ଦର୍ପଣ କୋଶଳ କଳାମଣ୍ଡଳ ବଲାଙ୍ଗୀର ଆନୁକୂଲ୍ୟରେ ଚତୁରଙ୍ଗ ପତ୍ରିକା ଆତ୍ମପ୍ରକାଶ କରିଥିଲା ପରବର୍ତ୍ତୀ ପ୍ରଶ୍ନ ଫକୀରମୋହନ ସେନାପତିଙ୍କ ରଚିତ ରମ୍ୟ ରଚନାର ନାମ କ'ଣ ଅପସନ୍ ରହିଛି ପୂଜା ଫୁଲ ବିରେଇ ବିଶାଳ ନନାଙ୍କ ପାଞ୍ଜି ନା ଜୀବନ ଚରିତ ଏଠାରେ ସଠିକ ଉତ୍ତର ହେବ ନନାଙ୍କ ପାଞ୍ଜି ଆଉ ଏହା ବ୍ୟତୀତ ବୀରେ ବିଶାଳ ହେଉଛି ତାଙ୍କର ଗଳ୍ପ ପୂଜାଫୁଲ ତାଙ୍କର କବିତା ପରବର୍ତ୍ତୀ ପ୍ରଶ୍ନ ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକାର ରଚୟିତା କିଏ ଅପସନ୍ ରହିଛି ଫକୀରମୋହନ ସେନାପତି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋପାଳଚନ୍ଦ୍ର ପ୍ରହରାଜ ନା ଗୋଦାବରିଷ ମିଶ୍ର চটক চন্দ্ৰহা চম্পুৰ ৰচয়িত হেৰি লক্ষ্মীকান্ত মাহপাত্ৰৱৰ্তী প্ৰশ্ন উঠ কংকা কবিতাৰ সৃষ্টা কি অপশন ৰ গোদাৱৰী মহাপাত্ৰ লক্ষ্মীকান্ত মাহপাত্ৰ গোপালচন্দ্ৰ প্ৰহৰাজ নে গোদাৱৰিছ মিশ্ৰ এই কবিতাৰ স্ৰষ্টা হেৰি গোদাৱৰী মাহপাত্ৰৱৰ্তী প্ৰশ্ন কটক বিজয় নাটকর রচয়িতা কি অপশন রয়েছে ভিকারীচরণ পট্টনাক রামশঙ্কর রায় রঘুনাথ পরিছা অশ্বিনী কুমার ঘোষ কটক বিজয় নাটক রচয়িতা হচ্ছেন ভিকারীচরণ পট্টনাক পরবর্তী প্রশ্ন দাস ক্যাপিটাল গ্রন্থ কেউ চিন্তাধারার এক মহনীয় অর্ঘ্য অপশন রয়েছে রোমান্টিকদি ପ୍ରତୀକବାଦୀ ଚିତ୍ରକଳ୍ପବାଦୀ ନା ସାମ୍ୟବାଦୀ ଦାସ କ୍ୟାପିଟାଲ ଗ୍ରନ୍ଥ ହେଉଛି ସାମ୍ୟବାଦୀ ଚିନ୍ତାଧାରାର ଏକ ମୋହନୀୟ ଅର୍ଘ ତେବେ ଦାସ କ୍ୟାପିଟାଲ ଗ୍ରନ୍ଥଟି କାହାର ଏଇଟା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ ଦାସ କ୍ୟାପିଟାଲ ଗ୍ରନ୍ଥଟି କାହାର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ पवर्ती प्रश्न मीमांसा गल्पर रचयिता कि अप्सन रहवती चरण पाणिग्राही मनोज दास गोपीनाथ महान्ती सुरेन्द्र महान्त मीमांसा गल्पर स्रष्टा भगवती चरण पाणिग्राहीवर्ती प्रश्न अरू मैसी कविताटी कहाँ अप्सन रहमाकान्त रथ दीपक मिश्र सीताकान्त महापत्र सचिराउतराय कविताटी स्रष्ट हेर्नु दिपक मिश्र पर्वती प्रश्न नाट्य शास्त्र र प्रणेता कि अप्सन रहेछ विश्वनाथ कविराज भरत मुनि बामनाचार्य केटी नुहे

এই আজিৰ শেষ প্ৰশ্ন আপোনাক যদি মোৰ ভিডিঅ'টি ভাল লাগি থাকে লাইক কমেণ্ট চেয়াৰ ছবসক্ৰাইব কৰিব ভুলিব নে ধন্যবাদ